ଅଛ ବଦନାମ ସାଂସଦ, ପୋଷ୍ଟରରେ ନାହାନ୍ତି ପୋଷ୍ଟର ବୟ, ନାୟକ ନୁହେଁ ଏବେ ଦଳ ପାଇଁ ଖଳନାୟକ ଅନୁଭବ, ପୋଷ୍ଟର ନୁହେଁ ଦଳରୁ ବାହାର କରିବା ପାଇଁ ଦାବି। କେନ୍ଦ୍ରାପଡ଼ାରେ ବିଜେଡିର ମାଳମାଳ ପୋଷ୍ଟର, ମୁଖ୍ୟମନ୍ତ୍ରୀଙ୍କ ସହ ଜିଲ୍ଲାର ସବୁ ବିଧାୟକଙ୍କ ଫଟୋ ଅଛି, ହେଲେ ନାହାନ୍ତି ଏକଦା ବିଜେଡିର ପୋଷ୍ଟର ବୟ ସାଂସଦ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ାରୁ ଏକ ପ୍ରକାର ଆଉଟ ସାଂସଦ ଅନୁଭବ, ପତ୍ନୀ ବର୍ଷାଙ୍କ ଅଭିଯୋଗ ପରେ ଅନୁଭବଙ୍କ ନାଁରେ ଲାଗିଛି ଦଫା 498A, 341 ଓ 506। ହେଲେ ନା ପୋଲିସ ଆକ୍ସନ ନେଲା, ନା ଦଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। ଏବେ ଇମେଜ୍ ବଞ୍ଚାଇବା ପାଇଁ ପୋଷ୍ଟରରେ ରଖାଯାଇ ନାହିଁ ସାଂସଦଙ୍କ ଫଟୋ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ବିଜେପି କହିଛି ନିଜ ପଦରୁ ଇସ୍ତଫା ଦିଅନ୍ତୁ ସାଂସଦ, ସ୍ଥାନୀୟ ଲୋକଙ୍କ କହିବା କଥା ଫଟୋରୁ କାହିଁକି ତାଙ୍କୁ ଦଳରୁ ବାହାର କରୁନାହିଁ ବିଜେଡି। ଦୀର୍ଘ ଦିନ କେନ୍ଦ୍ରାପଡ଼ାକୁ ଉପେକ୍ଷା କରୁଛନ୍ତି, କେନ୍ଦ୍ରାପଡ଼ାକୁ ଆସୁନାହାନ୍ତି, ଯାହାଫଳରେ କେନ୍ଦ୍ରାପଡ଼ା ଜନସାଧାରଣ ତାଙ୍କୁ ଭୁଲିଗଲେଣି। ଏବଂ ତାଙ୍କ ନିଜ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଉଦ୍ଘାଟନ ହେଉ, ବିଭିନ୍ନ ସଭା ସମିତି ହେଉ, ଦଳୀୟ କାର୍ଯ୍ୟକ୍ରମରେ ତାଙ୍କର ଯୋଗଦାନ ରହୁନି। ଏବଂ ଆଜିକା ଦିନରେ ଆମେ ଦେଖୁଛୁ ତାଙ୍କର ଯେଉଁ ଦଳୀୟ ବ୍ୟାନର ହୋର୍ଡିଂ ଲଗା ହେଉଛି, ତାଙ୍କ ଫଟୋ ବାଦ କରାଯାଉଛି, ଏବଂ ସେମାନେ ବିଜୁ ଜନତା ଦଳର ନେତା କର୍ମୀ ତାଙ୍କୁ ଭୁଲିଗଲେଣି। ସାଧାରଣ ଲୋକ ଭୁଲିବା ତ ଦୂରର କଥା, ସେମାନେ ହିଁ ଭୁଲିଗଲେଣି। ତେଣୁ ତାଙ୍କର ନୈତିକ ଅଧିକାର ନାହିଁ କେନ୍ଦ୍ରାପଡ଼ାର ସାଂସଦ ହୋଇ ରହିବାର, ତେଣୁ ସେ ନିଜେ ଇସ୍ତଫା ଦେଇଦେଲେ ମୁଁ ଭାବୁଛି ଭଲ ହେବ। ଯଦି ତାଙ୍କୁ ପିତା ଲାଗୁଛି, ତାଙ୍କ ଫଟୋ କାହିଁ କାଢ଼ୁଛ? ତାଙ୍କୁ ସିଧା କହିଦେଉନ ରେଜିଗ୍ନେସନ୍ ଦିଅ, ସେ ରେଜିଗ୍ନେସନ୍ ଦେଲେ, ଇସ୍ତଫା ଦେଲେ ଅନ୍ୟ ଯୋଗ୍ୟ ବ୍ୟକ୍ତିମାନେ କ'ଣ କେନ୍ଦ୍ରାପଡ଼ାରେ ନାହାନ୍ତି, ନିର୍ବାଚିତ ହୋଇପାରିବେ ନାହିଁ, ନିଶ୍ଚିନ୍ତ ହୋଇପାରିବେ? ବିଧାୟକ MP ଏମାନେ ସମସ୍ତେ ଗୋଟିଏ ଡଙ୍ଗାରେ ବସିଛନ୍ତି, ଡଙ୍ଗା ଯେତେବେଳେ ବୁଡ଼ିବ ତାହେଲେ ସମସ୍ତେ ବୁଡ଼ିବେ। ଆଗରୁ ଦଳର ହିରୋ ଥିବା ଅନୁଭବ ଏବେ ଦଳ ପାଇଁ ଭିଲେନ୍ ସାଜିଛନ୍ତି। କେନ୍ଦ୍ରାପଡ଼ାରେ ଦେଖା ମିଳୁନି ସାଂସଦଙ୍କର, ସଭା ସମିତିରେ ତାଙ୍କୁ ପାଖରେ ବସାଉ ନାହାନ୍ତି କେନ୍ଦ୍ରାପଡ଼ାର ବିଧାୟକ ଓ ନେତା, ସରକାରୀ କାର୍ଯ୍ୟକ୍ରମରୁ ବି ବାଦ ପଡୁଛନ୍ତି। ସେପଟେ ଅନୁଭବଙ୍କ ସମର୍ଥକମାନେ ଟାର୍ଗେଟ କରିଛନ୍ତି ବିଜେଡି। ଯେହେତୁ 2019 ନିର୍ବାଚନରେ ଯେତେବେଳେ ବୈଜନ୍ତ ପଣ୍ଡା ଗୋଟେ କ୍ୟାଣ୍ଡିଡେଟ ଛିଡ଼ା ହୋଇଥିଲେ, ତାଙ୍କ ବିପକ୍ଷରେ ବିଜୁ ଜନତା ଦଳର କୌଣସି ପ୍ରାର୍ଥୀ ଏଗ୍ରି ହେଉନଥିଲେ, ତାଙ୍କ ସହିତ ଲଢ଼ିବା ପାଇଁ ଡରୁଥିଲେ, ସେତେବେଳେ ଖୋଜି ଖୋଜିକି ବାହାର କଲେ ଗୋଟେ ବାଘକୁ। ବାଘ କିଏ ନ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ଜନତା ଏବଂ କେନ୍ଦ୍ରାପଡ଼ା ବାସିନ୍ଦା ପ୍ରଶ୍ନ କରୁଛନ୍ତି, ଜବାବ ମାଗୁଛନ୍ତି, କାହିଁକି ତାଙ୍କ ଫଟୋ ହଟାଗଲା? କେନ୍ଦ୍ରାପଡ଼ାର ମୁଖ୍ୟ ଫାଟକ କୁହାଯାଇଥିବା ଦୁରିଆ ଓଭରବ୍ରିଜ୍ରୁ ହଟିଗଲା ଅନୁଭବ ମହାନ୍ତିଙ୍କ ଫଟୋଚିତ୍ର, କାହିଁକିନା ଆମେ କହୁଛୁ ଦୀର୍ଘ ଦିନ ହେବ ବିବାଦରେ ଥିବା କେନ୍ଦ୍ରାପଡ଼ା ସାଂସଦ ଏବେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ପୁରା ଅଣଦେଖା, କାରଣ ତାଙ୍କ ଫଟୋଚିତ୍ର ରହୁନି ଏବଂ କୌଣସି ସଭା ସମିତିରେ ତାଙ୍କ ଦର୍ଶନ ମଧ୍ୟ ମିଳୁନି। ତେବେ କେନ୍ଦ୍ରାପଡ଼ାବାସୀ ଯେତେବେଳେ 1 ଲକ୍ଷରୁ ଉର୍ଦ୍ଧ 1.5 ଲକ୍ଷ ଭୋଟ ଦେଇ ନିର୍ବାଚିତ କରିଥିଲେ ସାଂସଦ ଅନୁଭବ ମହାନ୍ତିଙ୍କୁ, ତେବେ ଏହି ପରିପ୍ରେକ୍ଷୀରେ ଅନୁଭବ ମହାନ୍ତି ନା ଛନ୍ଦି ହୋଇ ପଡ଼ିଛନ୍ତି, ନା ସେ ବିଜେଡ଼ିର କଣଠେସା ହୋଇପଡ଼ିଛନ୍ତି, ଏ ନେଇ ସାଧାରଣ ଜନତା ଉଠାଇଛନ୍ତି ପ୍ରଶ୍ନ। ତେବେ କେନ୍ଦ୍ରାପଡ଼ା ବିଧାୟକଙ୍କ ପାଖରେ MPଙ୍କ ଫଟୋଚିତ୍ର ନ ରହିବା ନେଇ କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀ ମଧ୍ୟ ଉଠାଇଛନ୍ତି ପ୍ରଶ୍ନ। ତେବେ ସମୟ କହିବ କେନ୍ଦ୍ରାପଡ଼ା ସାଂସଦଙ୍କ ପତିଆରା କ'ଣ ରହୁଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ ନ୍ୟୁଜ୍।